ବାଲେଶ୍ୱର ଜିଲ୍ଲା ଭଗରାଇ କଚୁଆଡି ଅଞ୍ଚଳର ଏକ ବିଲରେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ସେ ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ମୃତ ଯୁବକ ଜଣଙ୍କ ଜଳେଶ୍ୱର ଖୁଆଡ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣଙ୍କ କଚୁଆଡି ଅଞ୍ଚଳକୁ କାମ କରିବା ପାଇଁ ଯାଇଥିବା ବେଳେ ଆଜି ସକାଳେ କଚୁଆଡି ଗ୍ରାମର ପାତ୍ରସାହି ପାଖ ପୀତାମ୍ବର ଖଟୁଆ ବିଲ ପାଖ ବାଡ଼ ତଳେ ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ମୃତଦେହଟିକୁ ଉଦ୍ଧାର କରିବା ସମୟରେ ତାଙ୍କ ବେକରେ ରସି ଲାଗିଥିବାର ଦେଖି ସେ ନିଜ ଜୀବନ ହାରିଥିବା ଅନୁମାନ କରାଯାଉଛି, କିନ୍ତୁ ଏବେ ବି ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ଭଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।